ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସୁପ୍ରଭାତ ଆପଣମାନଙ୍କୁ। ତ ମୁଁ ଏଠୁ ସକାଳୁ ସକାଳୁ ଗରମ ଚାହାରେ ଟିକେ ଘିଅ ସୁସୁକୁ ପହଁରା ଶିଖଉଥିଲି। ଫାଇନାଲି ସେ ପହଁରା ଶିଖିଗଲା। ତାପରେ ସାନ ବୋଉ, ବୋଉ ମୋତେ ଏଠି ବାରିକି ଦେଉଥିଲେ ଘିଅ ଚାମଚରେ। ତ ମୁଁ ଏଠି ଫଟାଫଟ ଘିଅକୁ କମ୍ପ୍ଲିଟ୍ କରିଦେଇକି ଟିକେ ଉଷୁମ ଚାହାରେ କମ୍ପ୍ଲିଟ୍ କରିଦେଲି। ତାପରେ ବାପା ମୋ ପାଇଁ ଆଣିଥିଲେ, ଯେହେତୁ ଚାହା ମୁଁ ଆଉ କଣ୍ଟିନ୍ୟୁ କରିପାରୁନି, କାହିଁକିନା ହେଲ୍ଥ ଏତେ ଭଲ ରହୁନି। ବୋଉ ବି ଆଉ ମୋତେ ଚାହା ପିଇବା ପାଇଁ ବାରଣ କରୁଛି, ତ ସେଥିପାଇଁ ମୁଁ ଆଉ ଚାହା ପିଉନି। ତାପରେ ବାପା ମୋ ପାଇଁ ଆଣିଥିଲେ ଆଳୁ ମଟର ତରକାରୀ, ଇଟିଲି ଆଉ ବୋଲ୍ଡର ଆଣିଥିଲେ। ଟେଷ୍ଟ ଯାହା ଯେମିତି ଥିଲା ଭଲ ଥିଲା, ଏତେ ଭଲ ନଥିଲା କି ଏତେ ଖରାପ ନଥିଲା, ଆଭରେଜ୍ ଥିଲା। ତ ମୁଁ ଏଠି ଫଟାଫଟ ତାକୁ କମ୍ପ୍ଲିଟ୍ କରିଦେଇକି, ସେତକର ବି ଯେହେତୁ ସକାଳୁ ସାଙ୍ଗମାନେ ପ୍ରବଳ ଭୋକ କରେ, ତ ମୁଁ ଫଟାଫଟ ତାକୁ କମ୍ପ୍ଲିଟ୍ କରି ସେତକରେ ବି ମୋ ପେଟ ପୁରିଲାନି। ତାପରେ ପେଟ ପୁରିଥାନ୍ତା, କିନ୍ତୁ ଆମ ପୁଅ ସେଇଠୁ ଖାଇଦେଲା। ସେତେବେଳେ ମୋ କ୍ୟାମେରା ଅଫ୍ ଥିଲା। ତାପରେ ଏଠୁ ମୁଁ ମୁଢ଼ି, ସେ ଯେଉଁ ତରକାରୀ ବଳିଥିଲା ସେଇଠି ମୁଢ଼ି ଗୋଳେଇ ଖାଇଦେଲି। ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲା ପରେ ପଖାଳ ଭାତକୁ, ତାପରେ ଏଇଟା କ'ଣ ମଦରଙ୍ଗା ଶାଗ ଭଜା, ତାପରେ ମିକ୍ସଚର, ପିଆଜ, ଏମିତି ଖରାରେ ବସିକି ତାକୁ ଫୁଲି ଏନ୍ଜୟ କରିଥିଲି। ଟିକେ ସରି, ଲଙ୍କା ଆଉ ପିଆଜ ଚକଟି ଦେଇକି। ଏତେ ଥଣ୍ଡା ମୋତେ ସାଙ୍ଗମାନେ କ'ଣ କହିବି, ଏତେ ଥଣ୍ଡାରେ ବି ଆଉ ସକାଳୁ ସକାଳୁ ଶୀତରେ ବି ମୁଁ ଘୋରେଇ ଘାରେଇ ହେଇ ପଖାଳ ଖାଉଛି। ଯେହେତୁ ଆମେ ଏତେ ବି ଗରିବ ନୁହଁ କି ଏତେ ବି ଧନୀ ନୁହଁ, ତ ସକାଳୁ ପଖାଳ ଆମର ଯେହେତୁ ସବୁଦିନ ଅଭ୍ୟାସ, ତ ପଖାଳ ବିନା ଆମ ଲାଇଫ୍ର ମାନେ ହିଁ କିଛି ନାହିଁ। ତାପରେ ଏଠି ପଖାଳ ଖାଇସାରିଲା ପରେ ବୋଉ ମୋତେ ଆଗୁଆ ଦେଇଥିଲା, କାହିଁକିନା ସେ ଆଇଁଷ ଖାଇବାର ଥିଲା। ତ ମୁଁ ଆଜି ବୋଉ ସହିତ ଖାଇନଥିଲି। ଏଠି ସିଏ ତାର ଆଜି କରିଥିଲା ପୋଇ, ଆଳୁ ଆଉ ବାଇଗଣ ଆଉ ଚିଙ୍ଗୁଡ଼ି ଶୁଖୁଆ ପକାଇ ତରକାରୀ କରିଥିଲା। ପଛରେ ତରକାରୀ କରିସାରିଲା ପରେ ଚିକେନ୍ ଆଣିଥିଲି। ତ ମୁଁ ଏଠି ଚିକେନ୍ ଲୁଣ ହଳଦୀରେ ଭାଜିକି ଥୋଇ ଦେଇଥିଲି। ବାବାଙ୍କୁ ବାଢ଼ିକି ଭାତ ଦେଇ ଦେଇଥିଲି। ତାପରେ ଏଠି ଯେହେତୁ ଆମର ମାନେ ଏଗୁରା ଏବେ ଆଇଲା, ତ ମୁଁ ତାକୁ ଲୁଣ ହଳଦୀରେ ଏମିତି ତେଲ ଟିକେ ପକାଇକି ଭାଜିକି ଥୋଇ ଦେଇଥିଲି, କାହିଁକିନା ରାତିରେ ତରକାରୀ ହେବ। ତାପରେ ଖାଇବା ପିଇବାକୁ ବାପାଙ୍କୁ ଦେଇଦେଇକି ଆସି ଦେଖିଲା ବେଳକୁ ଆମ ପୁଅ ଘରେ ଆଜି ବଣକୁ ଯାଇଥିଲେ କାଠ ଆଣିବା ପାଇଁ। ଏଇଗୁରା କି ଗୋଟେ ଫଳ ଆଣିଥିଲେ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ଖୋଲୁଥିଲି, ମାନେ ଦେଖିକି ପୁରା ସକ୍ ହେଇଗଲି। ମୁଁ କହିଲି, ଆରେ ମୁଁ ତ ଏ ଫଳକୁ ଚିହ୍ନିଛି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କହିବେ। ଏ ଫଳଟିର ନାଁ ହେଉଛି କାଇଁଚ। ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି, ଦେଖନ୍ତୁ। ଛଡ଼େଇ ସାରିଲା ପରେ ଏମିତି ହେଲା। ତାପରେ ମୁଁ କହିଲି, ଆକୁ କେମିତି ଫୋଡ଼ କରନ୍ତି? ମୁଁ ଜାଣିଥିଲି କାଇଁଚ ମାଳି ଲଗାନ୍ତି। ବାବା କହିଲେ, ମୋ ବୋଉ ବି କହିଲା, ପାଣିରେ ବତୁରେଇ ଦେଲେ ସେ ଆରାମସେ ଫୋଡ଼ ହେଇଯିବ। ତ ମୁଁ ଏଠି ତାକୁ ଫଟାଫଟ ଡେରି ନକରି ପାଣିରେ ବତୁରେଇ ଦେଲି। ଆଉ କ'ଣ ବତୁରେଇଲା ପରେ ସତ ସତିଆ ଫୋଡ଼ ହେଉଛି କି ନାହିଁ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ। ତ ଖାଇବା ପିଇବାକୁ ଦେଇକି ଶୋଇପଡ଼ିଥିଲି। ଇଭିନିଂରେ ଟିକେ ଦେଶୀ ମୁଢ଼ି ଯେହେତୁ ଆଜି ଭଜା ହେଇକି ଆଇଥିଲା, ସେଇଥିରେ ମିକ୍ସଚର ପକାଇ ଖାଇ ଦେଇଥିଲି। କିନ୍ତୁ ଏଠି ମୋତେ ଶାନ୍ତିରେ ଖୁଆଇ ଦେଉନାହାନ୍ତି। ଆପଣମାନେ ଟିକେ ଦେଖନ୍ତୁ କିଏ ଏଠି କ'ଣ ମୋତେ ହଇରାଣ କରୁଛି।